ସେ କ'ଣ କଣିଆକୁ ଦେଖି ତ କ'ଣ ଖାଲି ଦଳ ଭିତୁଟି ପଶି ମାରିଲୁନୁ ଜାଲଟା ପଡ଼ୁନି ଠିକରେ ବଢ଼ିଆ ମାଛ ଆଇଯାଇଛନ୍ତି ବଢ଼ିଆ ମାଛ ଆଇଯାଇଛନ୍ତି ଆରେ ଭି ନା ସେ ଟେକିକି ଆଣିବୁ ନା ଜାଲ ବା ଛିଣ୍ଡିଯିବ ଚପେନ ମାଛ ଜାଲଟା ଝାଡ଼େ ଗାଡ଼ି ପକା ପଳେଇଲୁ ଜାଲଟା ପୁରା ଝାଲୁନୁ ଜାଲ ଚିରିଯିବ ବା ଟଣକା ଛିଣ୍ଡିଯିବ କାଇଁ ହଁ ସମୁଦ୍ର କୁମ୍ଭଟା ଧ ଧ ଧ ଘର ପଳେଇବ ଧରୁନୁ ହାତରେ ତ ଏମିତିଆ କମ୍ପଟା କ'ଣ ଗାମୁଛାରେ ପୁରା ପୁରା ଆରି ଭିତରେ ପୁରେଇବାକୁ ମଧ୍ୟ ଛାଡ଼ ସେଠି ମାନା ଏଇ ଏଇଠିକି ମାରେ ପାଣିରେ ପଶିକି ମାରୁନୁ ଆରେ ଯା ଜାଲ ଚିଞ୍ଜିବ ସେମିତି ହେଲା ଜାଲଟା ପକେଇଲା ଭଳିଆ ପକାଏ ଥରେ କେ ଜାଲ ଚିଦବୁ ଫେରେ କ'ଣ କରିବୁ